ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗ୍ରୀଷ୍ମ ବିଷୟର ପ୍ରଶ୍ନ ଉତ୍ତର, ଯାହାକି ଚତୁର୍ଥ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଏକ ବିଷୟ। ତେବେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆଲୋଚନା କରିବା। ଏକ ନମ୍ବର ପ୍ରଶ୍ନ, ଆସ ଆମେ କଥାବାର୍ତ୍ତା ହେବା। କ ନମ୍ବର, ବୈଶାଖ ମାସରେ କେଉଁ ସଂକ୍ରାନ୍ତି ହୁଏ? ଉତ୍ତର କ'ଣ ହେବ ନା ବୈଶାଖ ମାସରେ ପଣା ସଂକ୍ରାନ୍ତି ପାଳିତ ହୁଏ। ଖ ନମ୍ବର ପ୍ରଶ୍ନ, ପଣା ସଂକ୍ରାନ୍ତିରେ କିଏ ନାଚିଥାନ୍ତି? ଉତ୍ତର ହେବ ପଣା ସଂକ୍ରାନ୍ତିରେ ଘଣ୍ଟ ପାଟୁଆ ନାଚିଥାନ୍ତି। ଗ ନମ୍ବର ପ୍ରଶ୍ନ, ବୈଶାଖ ମାସରେ କ'ଣ କରି ଯୁବକମାନେ ମଉଜ କରନ୍ତି? ଉତ୍ତର କ'ଣ ହେବ ନା ବୈଶାଖ ମାସରେ ନାବକେଳି କରି ଯୁବକମାନେ ମଉଜ କରନ୍ତି। ଘ ନମ୍ବର ପ୍ରଶ୍ନ, ବୃଦ୍ଧାମାନେ ଶିଶୁଙ୍କୁ କ'ଣ କହି ହସାନ୍ତି ଓ ଡରାନ୍ତି? ଉତ୍ତର ହେବ ବୃଦ୍ଧାମାନେ ଶିଶୁଙ୍କୁ କେତେ କେତେ ଅଦ୍ଭୁତ ବିଚିତ୍ର କଥା କହି ହସାନ୍ତି ଓ ଡରାନ୍ତି। ୱ ନମ୍ବର ପ୍ରଶ୍ନ, ବୈଶାଖ ମାସରେ ପାଟ ଓ ତୈଳାରେ କେଉଁ ସବୁ ଫସଲ ହୋଇଥାଏ? ଉତ୍ତର କ'ଣ ହେବ ନା ବୈଶାଖ ମାସରେ ପାଟ ଓ ତୈଳାରେ ଡାଳୁଅ ଓ ଧାନ ଫସଲ ହୋଇଥାଏ। ଚ ନମ୍ବର ପ୍ରଶ୍ନ, କୃଷକ କ'ଣ କରି ପଇସା ସଞ୍ଚୟ କରେ? ଉତ୍ତର ହେବ କୃଷକ ଅତି କଷ୍ଟରେ ଅମଳ କରିଥିବା ଫସଲକୁ ହାଟରେ ବିକି ନ ଖାଇ ନ ପିଇ ପଇସା ସଞ୍ଚୟ କରେ। 2 ନମ୍ବର ପ୍ରଶ୍ନ, ଆସ କବିତାଟି ପଢ଼ିବା। କ ସ୍ତମ୍ଭରେ କେଉଁ ଶବ୍ଦ, ଖ ସ୍ତମ୍ଭର କେଉଁ ଶବ୍ଦ ସହ କବିତାରେ ଲେଖାଯାଇଛି ତାକୁ ଖାଲି ସ୍ଥାନରେ ଲେଖିବା। ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ନ କରି ମୁଁ ସିଧା ସିଧା ଉତ୍ତର ଲେଖିଦେଇଛି। ଆପଣମାନେ ତାକୁ ବହିରେ ଯୋଡ଼ିବେ ଏବଂ ସେଇ ପ୍ରଶ୍ନର ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ଆପଣ ଲେଖିବେ। ଦେଖନ୍ତୁ ଉତ୍ତର କ'ଣ ହେବ ନା ପଣା ଛତୁଆ, ଘଣ୍ଟ ପାଟୁଆ, ପଲ୍ଲୀ ସୀମନ୍ତିନୀ, ବୃଦ୍ଧା ପିତାମହୀ, କ୍ଷୀରି ପିଠା, ହସାନ୍ତି ଡରାନ୍ତି, ପାଟ ତୈଳା। 3 ନମ୍ବର ପ୍ରଶ୍ନ ମଧ୍ୟ ସେଇଭଳି ଥିଲା। ଆପଣଙ୍କ ସ୍କ୍ରିନ୍ରେ ପ୍ରଶ୍ନ ଦେଖାଯାଉଥିବ। ତ ଶବ୍ଦ ଗୁଡ଼ିଏ ଦେଇଛି, ତାର ଅର୍ଥ ଆପଣଙ୍କୁ ଖୋଜିକି ବାହାର କରିବାର ଅଛି। ତେବେ ସୀମନ୍ତିନୀର ହେବ ପଲ୍ଲୀ ନାରୀ, କ୍ରୀଡ଼ାର ହେବ ଖେଳ, ଚାନ୍ଦିନୀର ଚନ୍ଦ୍ରକିରଣ, ପିତାମହୀର ହେବ ଅର୍ଥ ଜେଜେମା, କଷଣ କଷ୍ଟ, ଅଥବା ମଣ୍ଡପ ଅଖାଡ଼ୁଆ, ଅଭିନ୍ନ ଅଲଗା ନୁହେଁ, ହଂସୁଆ ହେଉଛି ଛୋଟ ନଈ। 4 ନମ୍ବର ପ୍ରଶ୍ନ, ତଳେ କେତେକ ଶବ୍ଦ ଦିଆଯାଇଛି, ତା ଆଗରେ ଓ ପଛରେ ଖାଲି ସ୍ଥାନ ରହିଛି। କବିତା ଅନୁସାରେ ଆମେ ସେଇ ଧାଡ଼ି ଗୁଡ଼ିକୁ ପୂରଣ କରିବା। ଏଇଠି ଆପଣ ବହିରୁ ଚାହିଁଲେ ମଧ୍ୟ ଖୋଜିକି କରିପାରିବେ, ତଥାପି ମୁଁ ଉତ୍ତର ମଧ୍ୟ କରିଦେଇଛି। ଉତ୍ତର ହେବ କାଠ ଗୋଡ଼ ପିନ୍ଧି ମଙ୍ଗଳା ମୁଣ୍ଡାଇ ନାଚନ୍ତି ଘଣ୍ଟ ପାଟୁଆ, ପଲ୍ଲୀ ସୀମନ୍ତିନୀ ଚାନ୍ଦିନୀ ରାତିରେ କରନ୍ତି ଆଳାପ ହସି, ପାଟ ଲୁଗା ପିନ୍ଧି ମୋଧନ ସଙ୍ଗତେ କ୍ଷୀରି ପିଠା ଖାଇ ଯା, ଗହୀର ପାଟରେ ଖାଲ ହଂସୁଆରେ ଫଳେ ପରା ଧାନ ଭଲ, ରାମାୟଣ ଅବା ମହାଭାରତରୁ ଗାୟଣ ହରନ୍ତି ଚିତ୍ତ। 5 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଠିତ କବିତାର ଯେଉଁ ଧାଡ଼ିକରୁ ବୁଝା ପଡ଼ୁଅଛି, ଆସ ସେ ଧାଡ଼ି ଗୁଡ଼ିକୁ ଲେଖିବା। କ ନମ୍ବର ପ୍ରଶ୍ନ, ନିସ୍ତବ୍ଧ ରାତିରେ ଚନ୍ଦ୍ର କିରଣରେ 5-7 ଜଣ ଶଗଡ଼ିଆ ବାଟ ଚାଲୁଥାନ୍ତି। ଉତ୍ତର ହେବ ନିସ୍ତବ୍ଧ ନିଶୀଥ ନିର୍ମଳ ଜ୍ୟୋତ୍ସ୍ନାରେ ଶୁଭଇ ଦୂର କୁହାଟ, ଶଗଡ଼ିଆମାନେ 7-5 ମିଳି ରାତ୍ରେ ଚାଲୁଥାନ୍ତି ବାଟ। ଖ ନମ୍ବର ପ୍ରଶ୍ନ, ନଈ ଦାଢ଼ର ପାଳ ଜମିରେ କୃଷକ କଣ୍ଟା ବାଡ଼ ବୁଜି କପା, ଫୁଟି ଓ ତରଭୁଜ ଆଦି ଚାଷ କରିଥାନ୍ତି। ଉତ୍ତର କ'ଣ ହେବ ନା ଦୋଫସଲି ଜମି ଚଷିଣ କୃଷକେ ବୁଜୁଥାନ୍ତି କଣ୍ଟା ବାଡ଼େ, କରିଥାନ୍ତି କପା ଫୁଟି ତରଭୁଜ ପାଳ ଜମି ନଈ ଦାଢ଼େ। ଠିକ୍ ଅଛି। 6 ନମ୍ବର ଦେଇଥିଲା ଗୋଟେ ଚିତ୍ର କରିବାକୁ, ତ ପିଲାମାନେ ତୁମେମାନେ ନିଜେ ଚିତ୍ରଟି କରିବ। ଠିକ୍ ଅଛି। 7 ନମ୍ବର ହେଉଛି କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଖରାଦିନେ ହେଇଥାଏ। ତେବେ 7 ନମ୍ବରରେ ଆମେ କ'ଣ ଉତ୍ତର ଲେଖିବା ନା ପଣା ସଂକ୍ରାନ୍ତି ପଡ଼େ, ଘଣ୍ଟ ପାଟୁଆ ନାଚେ, ଚନ୍ଦନ ଯାତ୍ରା ହୁଏ, ପରିଷ୍କାର ଚନ୍ଦ୍ରକିରଣ ପଡ଼ିଥାଏ, ଡାଳୁ ଧାନ ହୁଏ ଏବଂ ପାଳ ଜମିରେ ଫୁଟି ଓ ତରଭୁଜ ଫଳେ। ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଭାରି ସାହାଯ୍ୟକାରୀ ହେବ। ତେବେ ଯଦି ଭିଡ଼ିଓ ଭଲ ଲାଗିଥାଏ ତୁମେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ତେବେ ମୁଁ ଦେଖାବି ଏହାର ଦ୍ୱିତୀୟ ପାର୍ଟ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।